ଆମେ ପାସ୍ କରିଗଲା ପରେ ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ବାହାରିବ, ସେତେବେଳେ ଆମ ଯାଜପୁରର କିଛି ଭାଇ ଆମର ଥାଆନ୍ତି, ଆମ କ୍ଲବର ବିଶେଷ କରି, ସେମାନେ ଯେଉଁଦିନ ରେଜଲ୍ଟ ବାହାରିବ ସେ ଖବରକାଗଜରୁ ସବୁବେଳେ ଜାଣୁଥିବେ। ଯେଉଁଦିନ ରେଜଲ୍ଟ ବାହାରିବ, ରାତି ଅଧରୁ ଉଠିକି ଯାଜପୁରରୁ ସେମାନେ ମୋଟର ସାଇକେଲ ଧରିକି ପଳେଇ ଆସିବେ କଟକ ବୋର୍ଡ ଅଫିସକୁ। ରାତିରେ ଇଆଡ଼େ ସିଆଡ଼େ ରହିବେ, ଭୋରୁ ଲାଇନ୍ ଲଗେଇଦେବେ ଯେଉଁ ବଜ୍ରକବାଟି ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ ଗେଟ୍ ପାଖରେ। ଶହ ଶହ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ଆଡ଼ୁ ରେଜଲ୍ଟ ସେତେବେଳେ ବହିରେ ବାହାରୁଥିଲା, ଏତେ ମୋଟା ବହିରେ ବାହାରୁଥିଲା। ଖାଲି ଡିଭିଜନ ବାହାରେ, ସେଣ୍ଟର ବାହାରିବ ପରୀକ୍ଷାର, ତାପରେ ଏ ରୋଲ ନମ୍ବର ବାହାରିକି ଏ ଡିଭିଜନ, ବି ଡିଭିଜନ, ସି ଡିଭିଜନ ବା ପ୍ରଥମ division, second division, third division. ଯେତେବେଳେ 9ଟା ବେଳେ ଗେଟ୍ ଖୋଲାଯିବ, ଦୌଡ଼ା ଦୌଡ଼ି ହେଇକି, ମରାମରି ହେଇକି ସେ ଭିତରକୁ ସେମାନେ ପଶିବେ, କାଉଣ୍ଟରରେ ଯାଇକି ହାତ ଗଳେଇବେ। ଆମେ ସିଆଡ଼େ ଯାଜପୁରରେ ସବୁ ରେଡି କରିକି ରଖିଥିବୁ ଗୋଟେ ପିଣ୍ଡାରେ। ଲୋକମାନେ ସବୁ ଆସୁଥିବେ, ତାଙ୍କ ପିଲାମାନେ ସବୁ ଆସୁଥିବେ, ପଚାରୁଥିବେ, "ଭାଇ, ବହି କେତେବେଳେ ଆସିବ? ବହି କେତେବେଳେ ଆସିବ? ଭାଇ ଯାଇଛନ୍ତି କି ନାହିଁ?" ଆମେ, "ଭାଇ, ଭାଇ ଆସିଯିବ, 11:30 ପର୍ଯ୍ୟନ୍ତ ଅପେକ୍ଷା କର, 11ଟା ପର୍ଯ୍ୟନ୍ତ ଅପେକ୍ଷା କର।" ଏମିତି କରିକି ତାଙ୍କୁ ସବୁ ଥାକ ଦେଇକି ରଖିଥିବୁ। ଯେମିତି ବହି ପାଇବେ, ଶହେ ଶହେରେ ଯାଜପୁର 90 କିଲୋମିଟର ଉଡେଇକି ଯାଇକି ପହଞ୍ଚିବେ ସେ 11:30, 11:40, 45 ସୁଦ୍ଧା। ଯିଏ ଯେତେ ଶୀଘ୍ର ପହଞ୍ଚିବ, ସେତେବେଳେ ଆମ କ୍ଲବର 2 ପଇସା ହବ। ଆପଣ ଭାବୁଥିବେ, କେମିତି 2 ପଇସା ହବ? ଆମେ ଯିଏ ଟିକେ ପାଠୁଆ ପିଲା, ଆମେ ସବୁ ବହି ଧରିକି ବସିବୁ। ସାଙ୍ଗେ ସାଙ୍ଗେ ଲାଇନ୍ ଲାଗିଯିବେ ଲୋକମାନେ। ଗୋଟିଏ ଗୋଟିଏ ଚିରକୁଟି ଭଳିଆ ରୋଲ ନମ୍ବର ଦେବେ, ନହେଲେ ମୁହଁରେ କହିବେ, "ଭାଇ, ରୋଲ ନମ୍ବର ଏଇଆ।" ଆମେ ସାଙ୍ଗେ ସାଙ୍ଗେ ଦେଖିକି କହିବୁ, "ଫାର୍ଷ୍ଟ ଡିଭିଜନ, 20 ଟଙ୍କା ଦିଅ।" ସେଠୁ 20 ଟଙ୍କା ସେ ଦେଇଦେବେ। ଗୋଟେ ବ୍ୟାଗରେ ଜଣେ ସାଙ୍ଗ ଆମର ରଖୁଥିବ। ଆଉ ଜଣେ ଆସିବ, ଦେଖିବ, "ଭାଇ, ଥାର୍ଡ ଡିଭିଜନ, 10 ଟଙ୍କା ଦିଅ।" ସିଏ 10 ଟଙ୍କା ଦେଇଯିବ। ଘଣ୍ଟେ ଭିତରେ ପ୍ରାୟ ଆମେ ସେତେବେଳ ସମୟରେ, ଯେତେବେଳେ ପଇସା 10 ଟଙ୍କା 20 ଟଙ୍କାର ମୂଲ୍ୟ ଥିଲା, ଆମେ ପ୍ରାୟ 3000 ଟଙ୍କା କରିଦେଉଥିଲୁ। ଯୋଉ ଭାଇ ଆସିଥିବ କଟକ ନେବା ପାଇଁ, ତାର ଖର୍ଚ୍ଚ, ବହିର ଦାମ ସବୁ ଦେଇଦେଲା ପରେ 2000, 2500 ଟଙ୍କା ରହେ, ଯୋଉଟା ଆମ କ୍ଲବ ପାଣ୍ଠିକୁ ଯାଏ। ସେଇଥିରେ ଜାଣନ୍ତୁ ଆମେ କେତେବେଳେ ମ୍ୟାଟ୍ କିଣୁ, କେତେବେଳେ ବ୍ୟାଟ୍ କିଣୁ, କେତେବେଳେ ପ୍ୟାଡ୍ କିଣୁ। ବର୍ଷର ସବୁଠାରୁ ବଡ଼ ଆୟ ଆମ କ୍ଲବକୁ ଦଉଥିଲା ଏଇ ମାଟ୍ରିକ ପରୀକ୍ଷା ଫଳରେ ଯୋଉ ବହି ପୁସ୍ତିକାଟା ବାହାରୁଥିଲା। ଏବେ ସେଗୁଡ଼ିକ ନାହିଁ। ଆଉ ରେଜଲ୍ଟ ବର୍ତ୍ତମାନ ଇଣ୍ଟରନେଟରେ ମିଳିଯାଉଛି। ବହି ପାଇଁ ବ୍ୟସ୍ତ ହେଇକି ରାତିରେ ଆସିବାକୁ ପଡୁନି କି ପିଲା ଧାଡ଼ି ବାନ୍ଧିକି ଆମ ପାଖରେ ଫଳାଫଳ ଆଉ ଦେଖୁନାହାନ୍ତି। କିନ୍ତୁ ମନ ପଡୁଛି, ଭାରି ମଜା ହଉଥିଲା ସେତେବେଳେ। ଯୋଉଦିନ ରେଜଲ୍ଟ ବାହାରୁଥିଲା, ଦେହ ଖାଲି ଧଡ଼ଧଡ଼ ଧଡ଼ଧଡ଼ ହଉଥିଲା।